ଆଖୁ ଚାଷର ଆଗୁଆ ଚାଷୀ ଶିବ ପ୍ରଧାନଙ୍କୁ ଏବେ ଫୁରସତ ନାହିଁ। ଦିନର ବେଶୀ ସମୟ ତାଙ୍କୁ ଏବେ ଚାଷ କ୍ଷେତ୍ରରେ ଦେଖିବାକୁ ମିଳୁଛି। କେଉଁଠି ଆଖୁ ଚାଷ ପାଇଁ ଜମି ପ୍ରସ୍ତୁତି ଚାଲିଛି ତ ଆଉ କେଉଁଠି ଚାଲିଛି ଆଖୁ ଅମଳ। କିଛି ଜମିରେ ଅଳ୍ପ ଅଳ୍ପ ବଢ଼ିଛି ଏହି ମିଠା ଆୟକାରୀ ଫସଲ। ଆଉ ଟିକେ ବଢ଼ିଲେ ଆଖୁ ଗଛକୁ ସିଧା ବଢ଼ିବା ପାଇଁ ବନ୍ଧାଯିବ ବାଉଁଶ ମେରା। ମେରା ଆଣି ହିଡ଼ମୁଣ୍ଡରେ ଗଦେଇଛନ୍ତି ଶିବ। କିଛି ଦୂରରେ ପେଡ଼ା ଚାଲିଛି ଆଖୁ। ଆଖୁ ରସ ଫୁଟୁଛି ବଡ଼ ଏକ ଲୁହା ପାତ୍ରରେ। ଆଗରୁ ଖୁବ୍ କମ୍ ଜମିରେ ଚାଷ କରୁଥିଲି ବୋଲି କହିଛନ୍ତି ଶିବ। ଏବେ ଟିକିଏ ଅଧିକ ଜମିରେ ଚାଷ କରି ବର୍ଷକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛୁ ବୋଲି ସେ କହନ୍ତି। ମୁଁ ଆଖୁଟାକୁ ସଦାବେଳେ ଯତ୍ନ କରେ, ମେରା ମାରେ, ମେରା ଆଣିକିରି ବିଲ କିଣିକିରି ଆଣିକି ବାଉଁଶ ମେରା ଆଣିକିରି ମାରି ମୁରାକିରି ତାକୁ ବି ଯତ୍ନ କରିକିରି ସଦାସର୍ବଦା ଯେତେବେଳେ ଦେଖିବ କୁଲ ଥଣ୍ଡାରେ ମୁଁ ସଦାସର୍ବଦା ଅଛି। ସ୍ୱାମୀ ସ୍ତ୍ରୀ 2 ଜଣ ଯାହା କରୁଛୁ, କିଛି ବି ଲୋକ ମୂଲିଆ କରିକିରି ବି 1000 ଦଶ କରିଦିଏ ନ ପାରିଲା ବେଳକୁ। ତାପରେ ଆଡ଼ୁ ଏଇ ଆଖୁ କାଙ୍କୁରି କରିକିରି ଝିଅ ପୁଅ ତିନି ଗୋଟି ଯାକ ବି ପାଠ ପଢ଼େଇଲି, ତିନି ଗୋଟି ଯାକ କଲେଜ ପଢ଼େଇଲି, ପାଠ ଚାଠ ପଢ଼େଇକି 3 ଗୋଟି ଯାକ ଛୁଆ ପିଲାକୁ ବି ଏଠାରୁ ବି ବାହାଘର ବି କଲି। ଘରକୁ ଯାହା ହେଲା ହିସାବ ମୂଲିଆ ଚାଲିଆ ବି ନେଇଯାଉଛି। ମୂଲିଆ ଚାଲିଆ ଆଜିକାଲି ରେଟ୍ ତ ବହୁତ, ମୂଲିଆ ଚାଲିଆ ନେଇକିରି 1.5 ଲକ୍ଷ ଘରକୁ କିନ୍ତୁ ଆସୁଛି। ଛେଣ୍ଡିପଦା ବ୍ଲକ କୋରଡ଼ା ଗାଁରେ ଭଲ ଆଖୁ ଚାଷୀ କିଏ ପଚାରିଲେ ଗ୍ରାମବାସୀ ଶିବ ପ୍ରଧାନଙ୍କ ନାଁ ନେଇଥାନ୍ତି। ଶିବ ବିଗତ 23 ବର୍ଷ ହେଲା ସଫଳତାର ସହ କରିଆସୁଛନ୍ତି ଆଖୁ ଚାଷ ଓ ଗୁଡ଼ ଉତ୍ପାଦନ। ଚାଷ କାମରେ ଶିବଙ୍କ ସହିତ ଯୋଡ଼ି ହୋଇଛନ୍ତି ତାଙ୍କ ପତ୍ନୀ କାମିନୀ ପ୍ରଧାନ। ଏହି ଚାଷୀ ଦମ୍ପତି ଏବେ ଆଖୁ ଅମଳରେ ଲାଗିଛନ୍ତି। ଖଣ୍ଡ ଖଣ୍ଡ କରି କଟାଯାଉଛି ଆଖୁ। କିଛି ଖଣ୍ଡ ଆକାରରେ ବିକ୍ରି ହେବ, ଆଉ କିଛି ଗୁଡ଼ ତିଆରିରେ ଲାଗିବ। ଦିନେ ଗୁଡ଼ ମାଣ 8 ଟଙ୍କା ଥିଲା, ଏବେ 50 ଟଙ୍କାରେ ବିକ୍ରି ହେଉଛି। ଆଖୁ ଚାଷ କରି ଆମେ ବହୁତ ଭଲରେ ପରିବାର ପ୍ରତିପୋଷଣ କରୁଛୁ ବୋଲି କହିଛନ୍ତି କାମିନୀ। ତେଣେ ଶିବଙ୍କ ପରାମର୍ଶରେ ଅନେକ ଚାଷୀ ଆଖୁ ଚାଷକୁ ସଫଳତାର ସହିତ କରୁଛନ୍ତି। ନୂଆ ଆଖୁ ଚାଷୀଙ୍କ ପାଇଁ ଶିବ ପ୍ରଧାନ ପ୍ରେରଣାର ଉତ୍ସ ବୋଲି କହନ୍ତି ଜଣେ ଗ୍ରାମବାସୀ। ଆଖୁ ଚାଷ 30 ବର୍ଷ ହେଲାଣି କଲୁ ନା, ଆଖୁ ଚାଷ କରିକିରି ଏଇ ବାଡ଼ି ବଗିଚା ଟିକେ କରିକିରି ଜାଗା ବାଡ଼ି ଟିକେ କିଣିକିରି ଘର ଛୁଆ 3 ଗୋଟି ପାଠ ପଢ଼ି ଛାଟ ପଢ଼େଇକିରି ବାହାଘର କରିକିରି ଏବେ ବହୁତ ଖୁସିରେ ଅଛୁ। ନାତି ନାତୁଣୀ 4 ଗୋଟି ଆମେ ବହୁତ ଖୁସିରେ ଅଛୁ। ଆମ ଏରିଆର ଜଣେ ସଫଳ ଆଖୁ ଚାଷୀ ହିସାବରେ ଖୁବ୍ ନାଁ କମେଇଛନ୍ତି ଶିବ ପ୍ରଧାନ, ଯିଏକି ଖୁବ୍ ପରିଶ୍ରମୀ ମଧ୍ୟ, ଆଉ ଅନ୍ୟମାନଙ୍କ ପାଇଁ ସେ ମଧ୍ୟ ଗୋଟେ ପ୍ରେରଣାର ଉତ୍ସ। ସେ ଯେଭଳି ଭାବରେ ଚାଷରେ ପରିଶ୍ରମ କରି ଲଗାଇଛନ୍ତି, ଯେ ଆମେ ଯେଉଁଭଳି ବର୍ତ୍ତମାନ ଚାକିରି ପଛରେ ଗୋଡ଼ଉଛନ୍ତି ବେରୋଜଗାର ହିସାବରେ, ସେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାର ଉତ୍ସ। ଆଖୁ ଚାଷ କରି ନିଜର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିଛନ୍ତି ଶିବ ପ୍ରଧାନ, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।